ମନ୍ତ୍ରୀଙ୍କ ମୁଣ୍ଡ ଉପରେ ଖଣ୍ଡା ବୁଲୁଛି। ସେ ଭଲ ଭାବରେ ଜାଣିଛନ୍ତି ଖଣ୍ଡାଟା ବର୍ତ୍ତମାନ ତାଙ୍କ ମୁଣ୍ଡରେ ବୁଲୁଛି। ସେ ଖଣ୍ଡାଟା କାଢ଼ିବା ପାଇଁ ସେ ଧୀରେ ଧୀରେ ଜଣକୁ ଆଣିକି ଏମିତି ସରେଣ୍ଡର କରେଇବେ ବାଧ୍ୟ। ଆପଣ ଦେଖିବେ ଏତେ ପ୍ରେସର ଅଛି ସେ ବାଧ୍ୟ ହିଁ କରିବେ, କାରଣ ଯାହା ବି ହେଉ ଡିଜି ତ ନିଜେ ଆକୁ ଇନଷ୍ଟ କରୁଛନ୍ତି, ଆମେ ଡିଜିକି ଦୋଷ ଦେଇପାରିବାନି। ଡିଜି ନିଜେ ଯେତେବେଳେ କହିଛନ୍ତି 10 ଦିନ, ସେ ଡିଜି ନିଜେ ମଧ୍ୟ ଟୁ ଦି ଅନେଷ୍ଟ ଟୁ ଦି ପାଏ ସେ ନିଜେ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ସବୁଠାରୁ ଗୋଟେ ବଡ଼ କଥାକୁ ଆପଣ ଗୁରୁତ୍ୱ ତା ଦେହରେ ଦେଖିନାହାନ୍ତି, ଯେ ଏମାନେ ଯେଉଁମାନେ ସବୁ ପ୍ଲଟ୍ ତିଆରି କରିଥିଲେ ସେ ସବୁ ଘଟଣାକୁ ମାନ୍ୟବର ମନ୍ତ୍ରୀ ଜାଣିଛନ୍ତି। କାହିଁକି ମୁଁ ଆଗରୁ ବାରମ୍ବାର କହିଛି, ସେ ଯେଉଁ ଆର ବିଶ୍ୱାଳ ଯିଏ ପଡ଼ିଛି, ଯାହାର ସ୍ତ୍ରୀ ସରପଞ୍ଚ ଅଛନ୍ତି, ସେ ପାଗଳଙ୍କ ଲୋକ, ପାଗଳଙ୍କ ସାଙ୍ଗରେ ଥିଲେ, କୁଳମଣି ବରାଳଙ୍କ ସାଙ୍ଗରେ ଥିଲେ। ମନ୍ତ୍ରୀ ପ୍ରଥମେ ଚେଷ୍ଟା କଲେ ଦୁଇ ଜଣଙ୍କୁ ନେଇଯିବା ପାଇଁ, ଦୁଇ ଜଣରୁ ଜଣେ ଚାଲିଗଲେ ଆଉ ଜଣେ ଗଲେ ନାହିଁ। କୁଳମଣି ବରାଳ ଗଲେ ନାହିଁ ଏବଂ ସେ ଚାଲିଗଲେ। ତାଙ୍କୁ ନେଇକି କୁଳମଣି ବରାଳକୁ ସାଇଜ୍ କରିବା ପାଇଁ ସେ ମଧ୍ୟ ଏଭଳି ନଥିଲେ। ଆପଣ ପ୍ରଥମ କଥା ଦେଖନ୍ତୁ, ତାଙ୍କୁ ଆଜି କ୍ରିମିନାଲ ବନେଇଛନ୍ତି ମାନ୍ୟବର ମନ୍ତ୍ରୀ। ତାଙ୍କୁ ୟୁଜ୍ କଲେ ଯେ ତୁ ତୁ କୁଳମଣି ବରାଳକୁ ମାର, ମୁଁ ତତେ ପ୍ରୋଟେକ୍ସନ୍ ଦେବି। ତ ଏଥିରୁ ଜଣା ପଡ଼ୁଛି ପ୍ଲଟ୍ଟା ସେ ତାଙ୍କ ଦଳର ନୁହେଁ, ସେ କୁଳମଣି ବରାଳଙ୍କ ଦଳ, ସେଥିରୁ ଜଣା ପଡ଼ୁଛି କ୍ଲିଅରଲି। ଏଥିରେ କିଛି ଲୁଚା ଛପା ନାହିଁ, ଯଦି ପୋଲିସ ବି ତଦନ୍ତରେ ଜାଣିପାରିବ। କିନ୍ତୁ ସେ ମାନେ ପ୍ରକାଶ କରିବେ ଯେମିତି ମର୍ଡର ପ୍ଲଟ୍ ତିଆରି ହୋଇଥିଲା ଏବଂ ଏଥିରେ କୋଉଠି ନା କୋଉଠି ମନ୍ତ୍ରୀଙ୍କ ହାତ ଥିଲା ବୋଲି ଅଭିଯୋଗ ହେଉଛି, ସେମିତି ସରେଣ୍ଡର ପାଇଁ ମଧ୍ୟ ଏକ ପ୍ଲଟ୍ ତିଆରି ହୋଇଛି। ଏବଂ ଧୀରେ ଧୀରେ ଯେତେବେଳେ ମନ୍ତ୍ରୀଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି ବୋଲି ଆପଣ କହୁଛନ୍ତି, ପ୍ରେସର ବଢ଼ୁଛି, ସେଇଥିପାଇଁ ଜଣଙ୍କ ପରେ ଜଣେ ଅଭିଯୁକ୍ତଙ୍କୁ ସରେଣ୍ଡର କରିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି। ଏଇଟା ମଧ୍ୟ ସତ୍ୟ। ମୁଁ ଆଗରୁ କହିଦେଇଥିଲି ଆପଣଙ୍କୁ ଯେ ଯେଉଁଦିନ ପ୍ରଥମ ଦିନ ଆପଣ ମୋତେ ଡାକିଥିଲେ, ମୁଁ ସେଇଦିନ କହିଥିଲି ଯେ ଏଇଭଳି ଗୋଟେ ଘଟଣା ହେବାକୁ ଯାଉଛି। ଆପଣ ସେଟା ମନେଥିବ କହୁଥିଲେ ଏ କଥା। ଆପଣ 13 ଜଣ ଭିତରୁ 8 ଜଣଙ୍କୁ ଗିରଫ ହେଇଛନ୍ତି, ସେଥିରୁ 6 ଜଣ ହେଉଛନ୍ତି ଏଫଆଇଆର୍ ନାଁ ଅଛି, ଆଉ 2 ଜଣ ଏଫଆଇଆର୍ ନାଁ ନାହିଁ ତାକୁ ନେଇଛନ୍ତି। 6 ଜଣ ମାତ୍ର ଗିରଫ ହେଲେ, ଆଉ ଯେଉଁ ରହିଲେ 7 ଜଣ ସେ ଧରାପଡ଼ି ନାହାନ୍ତି। 8 ଜଣ ଯେଉଁ କହୁଛନ୍ତି 8 ଜଣ ନାଁରେ ଏଫଆଇଆର୍ ନଥିଲା, 6 ଜଣ ନାଁରେ ଏଫଆଇଆର୍ ଥିଲା। ଆଉ 2 ଜଣଙ୍କୁ ନେଇଛନ୍ତି ଏକ୍ସଟ୍ରା, ଆଉ ଏମିତି 3-4 ଜଣଙ୍କୁ ନେଇକି 13 କରିଦେବେ। ମୁଁ ଆଜି ବି କହୁଛି ତାକୁ 13 ପୂରଣ କରି କହିବେ ଆମେ ସମସ୍ତଙ୍କୁ ଧରିଲୁ, ଏବଂ ପର୍ଦ୍ଦାଫାସ କରିବେ ଯେଉଁଦିନ ଟିଭି ବାଲାଙ୍କୁ ଡାକିକି କହିବେ।